ଆଜି ହେଉଛି ମକର ସଂକ୍ରାନ୍ତିର ପୂର୍ବ ଦିନ, ଯୋଉଦିନ କି ଚୁନରା ସେବକମାନେ ବଡ଼ଦେଉଳ ଉପରେ ଚୂନ ପ୍ରଲେପ ଦେଇଥାନ୍ତି, ରଜାଙ୍କ ଦ୍ୱାରା ମିଳିଥିବା ଉପାଧି। ଏଇ ଚୂନ ପଲସ୍ତରା ଯୋଉଟା କି ବଡ଼ଦେଉଳ ଆଗୁଆ ଇତିହାସରେ ଲିପିବଦ୍ଧ ହେଇଛି। ସେତେବେଳେ ସମୁଦ୍ରକୁ ମାଗିଥିଲେ ଜଗନ୍ନାଥ, ଆଜ୍ଞା ଦେଇଥିଲେ। ଗୋଟେ ଜାଗା ଅଛି ଶିପସୁଲୁ ବୋଲି, ହଜାର ହଜାର ଏକର ପର୍ଯ୍ୟନ୍ତ ଶିପ ଆଉ ଶାମୁକା ମାନେ ଆସି ଗଦା ହେଇଥିଲା। ଅଦ୍ୟାବଧି ସେ ଜାଗା ଅଛି। ତେଣୁ ସେ ଚୂନକୁ ରାନ୍ଧିକିରି ବଡ଼ଦେଉଳରେ ଲେପ ଦିଆଯାଇଥିଲା। ଏବେ କେବଳ ସେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବଡ଼ଦେଉଳ ନ କରା ହେଇକିରି ନୀଳଚକ୍ରର ନିମ୍ନ ପ୍ରଦେଶ ଦଧିନଉତି ଏବଂ ରାମାନନ୍ଦୀ ଚିତାର ଉଭୟ ପାର୍ଶ୍ୱ ଚୁନରା ସେବକମାନଙ୍କ ଦ୍ୱାରା ଚୂନ ଆସ୍ତରଣ ବୋଳା ଯାଇଥାଏ ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତିରେ ଗେରୁ ବୋଳା ହେବ। ତେଣୁ ସେଇ ଚୂନ ବୋଳୁଥିବାରୁ ଏ ଚୁନରା ମାନଙ୍କୁ ଚୁନରା ଉପାଧି ରାଜା ଦେଇଥିଲେ। ତେଣୁ ଇଏ ଛତିଶା ନିଯୋଗ ଭିତରେ ଗୋଟେ ସେବା, ଯୋଉଟା କି ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ସେବକ ବୋଲି ଯାହାକୁ କୁହାଯାଏ। ଆଜି ସେ ସେବା ସାରିକିରି ଆମେ ମାନେ ପ୍ରତ୍ୟାବର୍ତ୍ତନ କରୁଛୁ। ହାତରେ ଆମର ରହିଛି ସେଇ ପ୍ରାକୃତିକ ରଙ୍ଗର ବିଭବ, ସେଇ ଚୂନ ବୋଳିଥିବା ପୋଚରା ଯାହାକୁ କୁହାଯାଏ। ଜୟ ଜଗନ୍ନାଥ।